হ্যালো এভ্রি ওয়ান ওয়েলকাম টু বিন্দা সোডিয়া স্টি চ্যানেল আজ আমি সপ্তম শ্রেণী সাথম অধ্যায়ে কলা মান আনসার করা পিলা যদি আমার চ্যানেল নুয়া অনেক আমার চ্যানেলক সবসক্রাইব করে দেবে দীর্ঘ করে কোয়েশ্চিন আনসার করা এক নম্বর যা এক নম্বর করে চিন্তিত হয়ে পড়ি উত্তর লিখবা কৃষ্ণ কাননর ফেরব বিলম্ব করব মাতা যশোদা চিন্তিত হয়ে পড়ি

ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି ଉତ୍ତର ଲେଖିବା ଶ୍ରୀକୃଷ୍ଣ ବଣକୁ ଯିବା ବେଳେ ସାଥିରେ କଠଉ ନେଇ ନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି ଏକ ନମ୍ବର ସରିଲା ଦୁଇ ନମ୍ବରକୁ ଯିବା ଦୁଇ ନମ୍ବରରେ ଅଛି କ'ଣ ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ କର ଅଛି ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ସ୍ଥାପର୍ଯ୍ୟ କ'ଣ ଉତ୍ତର ଲେଖିବା माणिक हेर्छ बहु मूल्यवान एक रत्न यहाँ अति सुन्दर देखाए श्रीकृष्णको मध्यर जसोदा माणिक तुल्य मूल्यवान साधारणत माणिकर रङ लाल मात्र म श्रीकृष्णको रङ्ग कलाइबरू कला माणिक बोली कत्पर्यापूर्ण दुई नम्बर ख सहेर दुई नम्बर ख जुवा दुई नम्बर ख र क्वश्चिन् कन् पूर के सब का मन पक उत्तर लेखि पूरा श्रीकृष्णको भय भयकर गोटिका आधम ओ सर आदि न रुचि नाचि नाचि माता लुणी लान्छ मगि तोली धैले जसोदा देहरे गोली आदि शिशु सुलभ कार्य मन पक भाइ ख नम्बर सैला ग नम्बर क्वश्चिने कन् गम्बर अहिले मात्र ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରିଥିଲେ ବୋଲି କହିବାର କାରଣ କଣ ଉତ୍ତରରେ ଲେଖିବା ଚନ୍ଦନ ହେଉଛି ଶୀତଳକାରକ ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରିଥିଲେ ବୋଲି କହିବାର ଯଥାର୍ଥ ଘ ନମ୍ବର କୋଶ୍ଚିନ୍ ରେ ଅଛି ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ ଉତ୍ତର ଲେଖିବା ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଉଥିଲେ ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ ଘରିଲା ଓ ନମ୍ବର କୋଶ୍ଚିନ୍ ରେ କ'ଣ ଅଛି ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱର୍ଣ୍ଣକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି ଓ ନମ୍ବର କୋଶ୍ଚିନ୍ ଅଛି ଓ ନମ୍ବର କୋଶ୍ଚିନ୍ ଆନ୍ସର କଣ ଲେଖିବା ଓ ନମ୍ବର ଆନ୍ସର ଲେଖିବା ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣକୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ ଗୋରୁ ପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଳି ବଜାଉଥିଲେ ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ

ଛଅ ନମ୍ବର କୋଶ୍ଚିନ୍ ଅଛି ଡ୍ୟାସ୍ ରଖିଯାଉ ଗୋରୁ ଉତ୍ତର ଲେଖିବା ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ ଗ ନମ୍ବର କୋଶ୍ଚିନ୍ କ'ଣ ଅଛି ଉଦୟତାପ ବିନାଶ ନେ ଉତ୍ତର ଲେଖିବା ରଖିଯାଉ ଘରେ ଅଛି ଗୋଟିକା ଆଧମ ସରନ ରୁଚୋଇ ତତେ କୁହରେ ଅଛି ବନେ କଣ୍ଟା ଲାଗିହୁଏ ଡ୍ୟାସ୍ ବନେ କଣ୍ଟା ଲାଗିହୁଏ ମୁଦ୍ରୁ ପାଦ ଚିନ୍ତା କଳା ମାଣି କରେ

कवि अभिमन्नु सामन्त सिंहाको रचित मूलक्य चिंतामणि रो अंश विशेष कलामाणि करे शीर्षक पद्य रु उद्धृत उक्त प्रसंग रे कवि बालक श्री कृष्ण श्रीकृष्णको प्रति माता जसोदा बाचल्य ममता संपर्क सम्पर्क वर्णना श्री कृष्ण गोचारण जाई फेरिबा जे विलंब हेबारु माता जसोदा मन अनेक भय आशंका উদ্বেগরে ভিউিছে সে কৃষ্ণকর বাল্য চপলতা ও ডরকুড়া স্বভাব কথা মনে পকাছ শ্রীকৃষ্ণু সে টেকি ধরলা বেলে সে কিপরি তাঁক দেহরে গোলি হয়ে যাই অর্থাৎ তাঁর খুব জোর ভিড় ধরেন সন্তান দুর্বলতা দেখিলে মার র মন বিচলিত হওয়ার স্বাভাবিক যশোদাঙ্ক মন সেপ দুখে ভরি উঠি ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇଯାଇଛି ଏହିପରି ଭାବରେ ଆମେ କରିବ ତାପରେ ଖ ନମ୍ବର ଯିବା ଖ ନମ୍ବରରେ କଣ ଅଛି ନେଲୁ ନାହିଁ କାହିଁ ପାଇଁ ଡଡଟ ମୁଦ୍ରା ପାଦ ଚିନ୍ତା ଆକୁ ସରଳ ଭାଷାରେ ଲେଖିବା ଉତ୍ତରରେ ଲେଖିବା ନେଲୁ ଡଡଟ ଚିନ୍ତା ଉକ୍ତ ପଦାଂଶଟି କବି ଅଭିମନ୍ୟୁ ସାମନ୍ତ ସିଂହର ରଚିତ ବିଦଗତ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳା ମାଣିକରେ ଶୀର୍ଷକ କବିତାରୁ ଆନିତ ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠୀ ବାହୁଡ଼ାର ବିଳମ୍ବ ଦେଖି ମାତା ଯଶୋଦାଙ୍କର ବାସ୍ତତ୍ୟ ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖା ଦେଇଛି ସେଦିନ ସେ ସାଙ୍ଗରେ କଠଉ ଛତା ନେବାର ଭୁଲି ଯାଇଛନ୍ତି ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁତ କଷ୍ଟ ପାଉଥିବେ ନରମ ପାଦରେ ରକ୍ତ ବହି ସେ ଦୁର୍ବଳ ହୋଇପଡ଼ିଥିବେ ମଧ୍ୟାହ୍ନ ପ୍ରକର ସୂର୍ଯ୍ୟକିରଣ ତାଙ୍କ ଦେହରୁ ଛାଲ ଝାଳ ବୋହୁଥିବ କିମ୍ବା କାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ ତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନରେ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରସଙ୍ଗଟିରେ ଯଶୋଦା ଯଶୋଦାଙ୍କ ବାଚଲ୍ୟ ସ୍ନେହ ପ୍ରଶଂସନୀୟ ବୁଝିଗଲା ଏହିପରି ଭାବରେ ଛଅ ନମ୍ବର କୋଶ୍ଚନ ଆନ୍ସର ଲେଖିଦେବେ ପାଞ୍ଚ ନମ୍ବର ଆମର ସରିଲା ଛଅ ନମ୍ବର सरी चार नम्बर आम सर पाँच नम्बर जुवा पाँच नम्बर पद को सजाडि लेख कर अनाश ने एक बुद्ध कान्द बुधताप हरिचन्दन मोहर आर उत्तर लेख्दा कसजोडा हैक सजाडिक लेखि सजाडी लेख्ले क सजाडी लेख्ने हव बुद्ध काले त मोहर एक नन्दन उद्धताप विनाश नै तु हरिचन्दन येपर आंसर लिखा ख नंबर देखा ख नंबर अच्छी की डुणी बन को मतभुदेली निशाचर कहीं अच्छी कि बहुत असजोड़ाई आम सजाड़ी लिखा ख नंबर ख नंबर सजा लिखा सजाई लिखले आमर हम निशाचर मतबर शुभुची श्रुति कि छाड़ी देली ବନକୁ କାହିଁକି ବୁଝି ହେଲା ପାଞ୍ଚ ନମ୍ବର ସରିଲା ଆମର ଛଅ ନମ୍ବର ଅଛି ଛଅ ନମ୍ବର କୋଶ୍ଚିନ୍ ରେ କ'ଣ ଅଛି ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କଣ ସମ୍ବୋଧନ କରି ଡାକିଛନ୍ତି ସେହି ନାମ ଗୁଡ଼ିକ ଲେଖ କଣ କଣ ଡାକିଛନ୍ତି ପିଲା ସେ ନାମ ଲେଖିଦେବା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି ଦରିଦ୍ର ପସରା ଅନ୍ଧର ଲହୁଡ଼ି ହୃଦୟ ରତ୍ନ ହରା ଜୀବ ଜୀବନ ନୟନ ପ୍ରତିମା କଳା ମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି ସାତ ନମ୍ବର ଛଅ ନମ୍ବର ସରିଲା ସାତ ନମ୍ବର କୋଶ୍ଚିନ୍ ଅଛି ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ ସାତ ନମ୍ବର କରେ କ'ଣ ଅଛି ନିଧନ ତଳେ ଗାର ଅଛି ନିଧନ ସଂଖାଳି ମୋର ଦରିଦ୍ର ପସରା ନିଧନର କ'ଣ ହେବ ଉତ୍ତର ଲେଖିବ ଧନ ହୀନ ଖ ନମ୍ବର କୋଶ୍ଚିନ୍ ଯିବା ଖ ନମ୍ବରରେ କ'ଣ ଅଛି ବୃଦ୍ଧ କାଳେ ତୁ ମୋହର ଏକ ହିଁ ନନ୍ଦନ ନନ୍ଦନ ତଳେ ଗାର ଅଛି ଆମର ଏଇଟାର ଉତ୍ତର କଣ ଲେଖିବା ଉତ୍ତର ଲେଖିବା ପୁତ୍ର ଖସିଲା ଗ ନମ୍ବର କୋଶ୍ଚିନ୍ ଯିବା ଗ ରେ ଅଛି ଗୋଟିକା ଆଧମ ସରନ ରୁଚୋଇ ତତେ ଗ ନମ୍ବର ଆମର ଆଧମ ତଳେ ଗାର ଅଛି ଉତ୍ତରରେ କଣ ଲେଖିବା ଉତ୍ତର ଲେଖିବା ରାବିଡି ଆଦମ ରାବିଡି ବୁଝିଲା ଘସେଇଲା ଗ ନମ୍ବର କୋଶ୍ଚିନ୍ ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ମୁଦ୍ରୁ ତଳେ ଗାର ଅଛି ତ ଆମେ ଆନ୍ସର କଣ ଲେଖିବା କୋମଳ ମୁଦ୍ରୁ ମାନେ କୋମଳ ବା ନରମ ବନେ କଣ୍ଟା ଲାଗି ହୁଏ ମୁଦ୍ରୁ ପାଦ ଚିନ୍ତା ବୁଝିଲା ଘରେ ସରିଲା କୁହରେ ଅଛି ବାର ବାର ବାରୁ ଥାଇ ଯିବା ପାଇଁ ବନେ ବାରୁଥାଇ ତଳେ ଗାର ଅଛି ଆମର ଏଟା ଆନ୍ସର କଣ ହବ ବାରଣ କରିବା ବାରୁଥାଇବା ବାରଣ କରିବା ବା ମନା କରିବା ହଁ ସରିଲା ସାତ ନମ୍ବର କୋଶ୍ଚିନ୍ ସରିଗଲା ଆଠ ନମ୍ବର କୋଶ୍ଚିନ୍ ଅଛି ତଳେ ଦିଆଯାଇଥିବା ସମୂହଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ ବେଶୀ ଆଉ ବେଶୀ କୋଉଟା ଆମର ହବ ବେଶୀର ହବ ଅଧିକ ଏଟା ହବ ଅଧିକ ବେଶୀର ହବ କଣ ବେଶଧାରୀ ବୁଝିଲ ନିଧନ ନିଧନ ନିଧନର ଏଇଟା ନିଧନର କଣ ହବ ନିଧନର ହବ ଆମର ଧନହୀନ ବା ଦରିଦ୍ର ଇଏ ତଳ ଯୋଉ ନିଧନ ଅଛି ଏଇ ନିଧନର କଣ ହବ ନିଧନ ହବ ମୃତ୍ୟୁ ବା ମରଣ ବୁଝି ହେଲା ତାପରେ ଅଛି ସ୍ତୃତି ସ୍ମୃତି ସ୍ମୃତିର ହବ ପ୍ରଥମ ସ୍ମୃତିର ହବ କଣ ପ୍ରଥମ ସ୍ମୃତିର ହବ ଆମର ବେଦ ବା କାନ ଦ୍ଵିତୀୟ ସ୍ତୃତିର ହବ ଦ୍ଵିତୀୟ ସ୍ମୃତି ଟା ଭୁଲ ଅଛି ଦ୍ଵିତୀୟ ସ୍ମୃତିର ହବ କଣ ଶ୍ରବଣ କରିବା ବା ଶୁଣିବା ନେକ୍ସଟ ନିସାର କ'ଣ ହବ ନିଶାର ହେବ ରାତି ନିଶାର ହେବ ରାତି ଆଉ ଗୋଟେ ନିଶାର ହେବ କ'ଣ ମଦ୍ୟ ନିଶା ଦ୍ରବ୍ୟ ବୁଝି ହେଲା ତାପରେ ନେକ୍ସଟ ଯିବା ନେକ୍ସଟ ଅଛି ବର ବରର ହବ ଶ୍ରେଷ୍ଠ ବରର ହେବ ଆଶୀର୍ବାଦ ଏହିପରି ଭାବରେ ଆଠ ନମ୍ବର କୋଶ୍ଚିନ୍ ସରିଲା ନଅ ନମ୍ବର ଯିବା ନଅ ନମ୍ବର ତଳେ ନଅ ନମ୍ବର ଅଛି ତଳେ ଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପତିଶବ୍ଦ ଲେଖ କାନନ କାନନର ଦୁଇଟି ଲେଖାଏଁ ପତିଶବ୍ଦ ଲେଖାଏଁ କାନନ ହବ ଅରଣ୍ୟ ବନ ଦରିଦ୍ର ଦରିଦ୍ର ହବ ନିଧନ ଗରିବ ନୟନ ନୟନର ହବ ଆଖି ଚକ୍ଷୁ ଜନନୀ ଜନନୀର ହବ କଣ ମାତା ଆଉ ମା ଲଉଡ଼ି लौडी हे बाड़ी बा जस्टि भिडियो सम्पूर्ण देखिथ्यो आपणको धन्यवाद धन्यवाद आपन जिम्मी आम च्याने नू अहिले प्लीज प्लिज सब्सक्राइब देबे आम सब्सक्राइब बहुत कम अटी के लाग्ला कमेन्ट माध्यमले आमु जे भिडियो आउँ कले आउनु आउने भन्नु लाग जाँबिर अहिले कमेन्ट गरि आमक धन्यवाद